ବର୍ଷାରେ ବି ଧାରଣା ଦେଲେ ସଂସ୍କୃତ ଶିକ୍ଷକ, ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଧାରଣା ଦେବୁ, ଖରା ବର୍ଷା ହେଲେ ବି ରାଜରାସ୍ତାରୁ ଉଠିବୁ ନାହିଁ, ଦାବି ଯେବେ ପୂରଣ ହେବ ସେବେ ଯାଇ ଆନ୍ଦୋଳନ ଜାରି ରଖିବୁ ଏବଂ ସେବେ ଯାଇ ହଟିବୁ। ଇଏ ସଂସ୍କୃତ ଶିକ୍ଷକମାନଙ୍କର ଧାରଣା, ଯାହାର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁମାନେ ଧାରଣା ଦେଇଛନ୍ତି। ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ କି ଭୁବନେଶ୍ୱର ପ୍ରତିନିଧି ସତର୍ପା ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି। ସତର୍ପା, ଆମେ ଦେଖୁଛୁ ଅନେକ ଦିନ ଧରି ଏମାନେ ଧାରଣାରେ ବସିଛନ୍ତି, ଏ ପର୍ଯ୍ୟନ୍ତ ସେମାନଙ୍କ ଦାବି ନା ସରକାର ଶୁଣୁଛନ୍ତି ନା କୌଣସି ପ୍ରଶାସନିକ ଅଧିକାରୀ। ସତର୍ପା, ନିହାତି ଭାବରେ ବିକାଶ, ଦେଖନ୍ତୁ ଦୀର୍ଘ ଦିନ ଧରିକି ଯେଉଁ ରହିଛନ୍ତି ଆଶାୟୀ ଯେଉଁ ସଂସ୍କୃତ ଶିକ୍ଷକମାନେ ଧାରଣାରେ ବସିଛନ୍ତି, ଏବଂ ଏହି ପଣ୍ଡିତମାନେ ଆଜି ନୁହେଁ ଅନେକ ଦିନ ଧରିକି ଧାରଣାରେ ବସିଛନ୍ତି। ତାଙ୍କର ସେହି ଗୋଟିଏ କଥା, ଆମେ ଯଦି ସଂସ୍କୃତ ଶିକ୍ଷକ ହେବା ପାଇଁ ସବୁକିଛି ଜିନିଷ, ଯାହା ସରକାରୀ ଜିନିଷ ରହିଥାଏ, ଯାହା ସରକାରୀ ପରୀକ୍ଷା ରହିଥାଏ ଗୋଟେ ସଂସ୍କୃତ ଶିକ୍ଷକ ହେବା ପାଇଁ, ସବୁ ଯୋଗ୍ୟତା ଆମ ପାଖରେ ଥାଇ ମଧ୍ୟ ଆମେ ଯଦି ଚାକିରି ଖଣ୍ଡିଏ ପାଇବୁ ନାହିଁ ତାହେଲେ କାହିଁକି ଏ ରାଜ୍ୟରେ ରହିବୁ, ଏହା କହିକି ସେମାନେ ରାଜରାସ୍ତାରେ ଦୀର୍ଘ ଦିନ ଧରିକି ଧାରଣା ଦେଉଥିବା ବେଳେ ଆଜି ପ୍ରବଳ ବର୍ଷା ହେଉଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଧାରଣା ଦେଇଛନ୍ତି। ଯେଉଁ ରହିଛନ୍ତି ଓଏସ୍ଏସ୍ ଟିଇଟି ଏବଂ ସିବିଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଛାତ୍ରଛାତ୍ରୀ, ଯେଉଁମାନେ ସଂସ୍କୃତ ଶିକ୍ଷକ ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ଯାହା ରହିଛି ସେଥିରେ ସେମାନେ ଗାଇଡ଼ଲାଇନ୍ ରହିଛି ଜଣେ ଟିଚର ହେବା ପାଇଁ, ସେ ସବୁ ଜିନିଷରେ ସେମାନେ ପ୍ରଶିକ୍ଷିତ ହୋଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ମିଳିପାରିନାହିଁ, ଯାହାଫଳରେ ସେମାନେ ରାସ୍ତାରେ ବସିଛନ୍ତି। ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଅନେକ ଅଭିନବ ପ୍ରତିବାଦ ମଧ୍ୟ ଏ ସଂଘ କରିଛି, କିନ୍ତୁ ଆଜି ପୁଣି ଥରେ ଦେଖିବାକୁ ମିଳିଛି ସଂଘର ଯେତିକି ରହିଛନ୍ତି ମହିଳା ପୁରୁଷ ସମସ୍ତେ ଯେଉଁ ଶିକ୍ଷକ ଶିକ୍ଷୟତ୍ରୀ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ଆଜି ରାଜ୍ୟ ରାସ୍ତାରେ ବର୍ଷାରେ ସେମାନେ ଧାରଣା ଦେଇଛନ୍ତି। ଆମେ ପଚାରିବା, ଆମେ ସବୁବେଳେ ଦେଖିଛୁ ଅଭିନବ ପ୍ରୟାସରେ ଆପଣ ଧାରଣା ଦେଇଥାନ୍ତି, ଆଜି ପୁଣି ଝିପି ଝିପି ବର୍ଷା ଯେତେବେଳେ ଲାଗି ରହିଥିଲା ଏବଂ କିଛି ସମୟ ପରେ ପ୍ରବଳ ବର୍ଷା ବି ରହିଥିଲା, ପ୍ରବଳ ବର୍ଷାରେ ଆପଣମାନେ ଧାରଣା ଦେଇଛନ୍ତି, କେତେ ଦିନ ଧରିକି ଏମିତି ବସିଥିବେ ସରକାର ଯଦି ଆପଣ କଥା ନ ଶୁଣନ୍ତି? ଏମିତି ଆମ ଆନ୍ଦୋଳନ ଏମିତି ତୀବ୍ରରୁ ତୀବ୍ରତର ହେବ ମ୍ୟାମ୍, ଆମର ଆଉ କିଛି ଆଉ ଉପାୟ ନାହିଁ। ଆଜି ରାଜରାସ୍ତାରେ ଆମେ ଏଇ ବର୍ଷା ପାଗରେ ଏଇ ଶୀତ ରାତିରେ କାକରରେ ଭିଜୁଛୁ, ଆଜି ଜୀବନ ମରଣ ଆମର ସମାନ କରିଦେଇଛନ୍ତି ସରକାର, ଆମକୁ ଏତେ ପାଠ ପଢ଼ାଇ ଏତେ ଟ୍ରେନିଂ ଦେଇ ଏତେ ତାଙ୍କ ସବୁ ସର୍ତ୍ତକୁ ମାନିବା ପରେ ମଧ୍ୟ ସେ ଆମର କୌଣସି କଥା ରଖୁନାହାନ୍ତି, କୌଣସି ପ୍ରତିଶ୍ରୁତି ଦେଉନାହାନ୍ତି, ଯେତେ ପର୍ଯ୍ୟନ୍ତ ସେ ଆମକୁ ପ୍ରତିଶ୍ରୁତି ଦେଇନଥିବେ ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କ ସହିତ ଆମ ଅଧିକାର ପାଇଁ ତାଙ୍କୁ ଭିକ୍ଷା କରୁଥିବୁ। ଦେଖୁଥିଲେ ବିକାଶ ସେ ଗୋଟିଏ କଥା କହୁଛନ୍ତି କି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଆମର ଚାକିରି ମାଗିବୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମେ ଅଛୁ ଆମେ ଆମର ଚାକିରି ମାଗିବୁ। ତ ଏଇଠି ଗୋଟିଏ କଥା ଉଠୁଛି, ଯଦି ଜଣେ ଯୋଗ୍ୟ ବିବେଚିତ ଯେଉଁ ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ଅଛନ୍ତି ସରକାର କାହିଁକି ସେମାନଙ୍କୁ ନିଯୁକ୍ତି ଦେଉନାହାନ୍ତି, ଏବଂ ଶିକ୍ଷା ବିଭାଗ କାହିଁକି ଏତେ ଦୁର୍ବଳ ହୋଇପଡ଼ିଛି, ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ କାହିଁକି ଏତେ ଦୁର୍ବଳ ହୋଇପଡ଼ିଛି ଯେ ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ଚାକିରି ପାଉନାହାନ୍ତି। ଆମେ ଯଦି ଦେଖିବା ଅନେକ ସ୍କୁଲଗୁଡ଼ିକରେ ପଦବୀ ଖାଲି ରହୁଛି, କିନ୍ତୁ ଏଠାରେ ଯେଉଁ ରହିଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଏଲିଜିବୁଲ୍ ଅଛନ୍ତି ସେମାନେ ଧାରଣା ଦେଉଛନ୍ତି, ସେମାନେ ବାରମ୍ବାର ସେମାନେ ରାଜରାସ୍ତାକୁ ଆସୁଛନ୍ତି। ଆମେ ଆହୁରି ମଧ୍ୟ କିଛି ପ୍ରତିକ୍ରିୟା ନେବା, ଭାଇ କାହିଁକି ଏଇ ଧାରଣା ଯେଉଁ ରଖିଛନ୍ତି କେତେ ଦିନ ଧରିକି ଏମିତି ଚାଲିବ ବୋଲି କହୁଛନ୍ତି? ଆଉ ଭାରତସ୍ୟ ପ୍ରତିଷ୍ଠେ ଦ୍ୱେ ସଂସ୍କୃତମ୍ ସଂସ୍କୃତି ତଥା, ଯେଉଁ ସଂସ୍କୃତ ଏବଂ ସଂସ୍କୃତିକୁ ନେଇ ସାରା ଭାରତବର୍ଷକରେ ସମଗ୍ର ବିଶ୍ୱରେ ସାରା ଭାରତବର୍ଷରେ ଭାରତବର୍ଷ ଆଜି ବିଶ୍ୱଗୁରୁ ରୂପେ ପରିଚିତ। ବଡ଼ ଦୁଃଖର ବିଷୟ ଆଜ୍ଞା, ସଂସ୍କୃତିକୁ ନେଇ ସୁରକ୍ଷା ନାହିଁ, ମନ୍ଦିର ଜଗନ୍ନାଥ ସଂସ୍କୃତି ରକ୍ଷା ପାଇଁ ନବୀନ ସରକାର ବିଭିନ୍ନ ମନ୍ଦିର ନିର୍ମାଣ କରୁଛନ୍ତି, ସଂସ୍କୃତିର ସୁରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ବଡ଼ ଦୁଃଖର ବିଷୟ ଯେଉଁ ସଂସ୍କୃତିକୁ ନେଇ ସଂସ୍କୃତ ବିନା ସଂସ୍କୃତିର ପରିକଳ୍ପନା ଅସମ୍ଭବ। ଦୀର୍ଘ ସାତ ବର୍ଷ ହୋଇଗଲା ଆଜ୍ଞା, ସାତ ବର୍ଷ ପରେ ସରକାର ସମୁଦ୍ରକୁ ଶଙ୍ଖେ ବଳି ମାତ୍ର 1304 ନିଯୁକ୍ତି ବିଜ୍ଞାପନ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କଲେ, ମାତ୍ର 50% ପୋଷ୍ଟ ରଖି ଆଜି ଆମେ ଯୋଗ୍ୟ ଶିକ୍ଷକ ଚାକିରି ପାଇବାରୁ ବଞ୍ଚିତ ହୋଇକରି ଆଜ୍ଞା ରାଜରାସ୍ତାରେ ଖରା ବର୍ଷା ଶୀତରେ ଭାଇ ଭଉଣୀମାନେ କିଏ କାହାର ଛୁଆ ପିଲା କେତେ ପ୍ରକାର ସମସ୍ୟା ଥାଇ ମଧ୍ୟ ଆଜି ରାଜରାସ୍ତାରେ ଭିକ ମାଗୁଛନ୍ତି। ସରକାର କହୁଛନ୍ତି ଗୁଣାତ୍ମକ ଶିକ୍ଷା ଏବଂ କହୁଛନ୍ତି ଆମେ ସ୍କୁଲ ସ୍ମାର୍ଟ ସ୍କୁଲ ମଡ଼େଲାଇଜ୍ କରୁଛୁ, କିନ୍ତୁ ଆଜି ଶିକ୍ଷକ ଥାଇକରି ମଧ୍ୟ ନିଯୁକ୍ତି ନାହିଁ। ତେଣୁ ଆମେ ଆପଣ ଗୁଣାତ୍ମକ ଶିକ୍ଷା କହୁଛନ୍ତି, ଗୁଣାତ୍ମକ ଶିକ୍ଷା କେମିତି ହେଇପାରିବ? ଯେଉଁଠି ସଂସ୍କୃତ ଶିକ୍ଷା ସାରା ସମାଜକୁ ନୈତିକ ଶିକ୍ଷା ଦେଇଥାଏ, କ୍ୱାଲିଟି ଏଜୁକେସନ୍ର ବାର୍ତ୍ତା ଦେଇଥାଏ, ମରାଲ ଏଜୁକେସନ୍ ଶିଖାଇଥାଏ, ଆଜି ସଂସ୍କୃତର ଶିକ୍ଷକ ସବୁ ପ୍ରକାର ଯୋଗ୍ୟତା ଥାଇ ରାଜରାସ୍ତାରେ କାନ୍ଦୁଛି, ଆପଣ କେମିତି ଭାବରେ କହିପାରୁଛନ୍ତି ଯେ ଗୁଣାତ୍ମକ ଶିକ୍ଷା ଅଭିବୃଦ୍ଧି ହେଉଛି ବୋଲି? ଏହା ଅତି ହାସ୍ୟାସ୍ପଦ କଥା।
आम मानकर दुख दुर्दशा सरकार जाणीशुणी सचिव को देखिलु शिक्षामंत्री को भेट करूँ किंतु पाखु एमती आमको किसी सतोषजनक आंसर मिल पारिना आम आपण मध्यम अनुरोध करुचु ये हूँ आज्ञा शिक्षक समाज वास्तव चित्र मंत्री बैड्रे कौन 16,000 शिक्षक निजुक्ति हे एति शिक्षक निजुक्ति हे केवल प्रचार आज्ञा या छड़ा किसी नुहे जदि आप बास्तव चित्र अनुभव करेंगे शिक्षक आज नारी सुरक्षा कथा कौन नारी मैंने आज कांदुंट खरा बर्षा शीतर दुख कष्ट पीड़ित होकर जो प्रकार दुर्दीन अवस्था आपड़ से दिन 12 रात न्यूज नहीं दीर्घ रात अनिद्रा होकर आज्ञा ये तंबू तले खरा बर्षा शीतर आम रही याठू भाई आ दुख कथा कौन हो पाए दिन धरिकी मान ये आंदोलन जारी रही ना सरकार ना कौन अधिकारी ना किए से दुख और सेमकर दाबी शुणुंत बहुत बहुत धन्यवाद सतर्पा ये आम प्रतिनिधि जे बाबद्रे अधिक अपडेट दे।